हेलो पिला माने एही वीडियो रे तुम मन को स्वागत एही वीडियो रे आमे बबली एवं तारा सांग मिना सहित ऋण संबंधी किसी रोचक तथ्य विषय रे जानिबा चल बबली खेलिबा को अरे ना मीना मत बापांको को साज्य करिबार अछि कारण बापा बहिरे गुटे नुवा व्यवसाय आरंभ करू अरे वाह बहुत भल बबली तेरे आम तुम बापा दुकान रू बही कि ହଁ ମୀନା ନିଶ୍ଚୟ ତୁମେ ଜାଣିଛ ଗତକାଲି ମୋ ବାପା ମଧ୍ୟ ମୋତେ କହୁଥିଲେ କି ସେ ମହମ୍ବତୀ ବ୍ୟବସାୟ ଆରମ୍ଭ କରିବେ କିନ୍ତୁ ତାଙ୍କ ପାଖରେ ବେଶୀ ଟଙ୍କା ନାହିଁ ସେଥିପାଇଁ ସେ ବ୍ୟାଙ୍କରୁ ଋଣ ନେଉଛନ୍ତି ଜାଣିଛ ମୋ ବାପା ମଧ୍ୟ ଋଣ ନେଇଛନ୍ତି ବବ୍ଲି କ'ଣ ତୁମେ ଜାଣିଛ ଯେ ବ୍ୟାଙ୍କରୁ ଋଣ ନେଲେ ବହୁତ ଟଙ୍କା ସୁଧ ଦେବାକୁ ପଡ଼େ ମୋ ବାପା ପଚିଶ ହଜାର ଟଙ୍କାର ଋଣ ନେଇଛନ୍ତି ଏବଂ ତାଙ୍କୁ ସୁଧ ବାବଦରେ ସତେଇଶ ହଜାର ପାଞ୍ଚଶହ ଟଙ୍କା ପରିଶୋଧ କରିବାକୁ ପଡ଼ିବ କିନ୍ତୁ ମୋ ବାପାଙ୍କୁ ତ ଏତେ ଟଙ୍କା ସୁଧ ଦେବାର ନାହିଁ ତେବେ ତୁମ ବାପାଙ୍କୁ କାହିଁକି ଚାଲ ଯିବା ବାପାଙ୍କୁ ପଚାରିବା ବାପା ମୀନାର ବାପା ପଚିଶ ହଜାର ଟଙ୍କା ଋଣ ନେଇଛନ୍ତି ତେବେ ତାଙ୍କୁ ସୁଧ ବାବଦରେ ସତେଇଶ ହଜାର ପାଞ୍ଚଶହ ଟଙ୍କା କାହିଁକି ଦେବାର ଅଛି ନାଇଁରେ ବାବା ତାଙ୍କୁ ସତେଇଶ ହଜାର ପାଞ୍ଚଶହ ଟଙ୍କା କେବଳ ସୁଧ ବାବଦରେ ନୁହେଁ ତାଙ୍କୁ ସମୁଦାୟ ରାଶି ଯାହା ତାଙ୍କୁ ମୂଳ ସହିତ ପରିଶୋଧ କରିବାର ଅଛି କ'ଣ ଦେଖ ତମ ବାପା ପଚିଶ ହଜାର ଟଙ୍କାର ଋଣ ନେଲେ ଏବଂ ତାଙ୍କୁ ବ୍ୟାଙ୍କକୁ ସତେଇଶ ହଜାର ପାଞ୍ଚଶହ ଟଙ୍କା ଫେରାଇବାର ଅଛି ସେ ସତେଇଶ ହଜାର ପାଞ୍ଚଶହ ଟଙ୍କାରେ ପଚିଶ ହଜାର ଟଙ୍କା ମୂଳଧନ ଅଟେ ଯାହାକୁ ସେ ଋଣ ନେଇଥିଲେ ତେବେ ସୁଧ କେତେ ହେଲା ଏହା ପାଇଁ ତମେମାନେ ଭିଡିଓକୁ ବିରତ ମଧ୍ୟ କରିପାରିଲେ ସୁଧ ମାତ୍ର ପଚିଶଶ ଟଙ୍କା ହେଲା কারণ সমুদায় বলকা রাশি হচ্ছে মূলধনযুক্ত সুধ হেলে অঙ্কল মু ভাবু কি ব্যাঙ্ক আমার মূলধন ঠার অধিক সুধ নি তোমার অধ এবং তাণ উপরে পঁচিশশো টাকা কেবল সুধ কে ব্যাঙ্ক অধিক সুধ কবা କାରଣ ବାବା ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ସୁଧ ହୁଏ ଯିଏ ଯେତେ ପରିମାଣର ଋଣ ନିଏ ତାକୁ ସେହି ଅନୁସାରେ ସୁଧ ଦେବାକୁ ପଡ଼େ କମ୍ ରାଶି ଉପରେ କମ୍ ସୁଧ ଏବଂ ଅଧିକ ରାଶି ଉପରେ ଅଧିକ ସୁଧ ଦେବାକୁ ପଡ଼ିଥାଏ ତେବେ ପିଲାମାନେ ଆଜିର ଏହି ଭିଡ଼ିଓରେ ଆମେ ବବ୍ଲି ଓ ତା ସାଙ୍ଗ ମୀନା ସହିତ ଜାଣିଲୁ କିପରି ଆମେ ମୂଳଧନ ଓ ସୁଧକୁ ଯୋଗ କରି ସମୁଦାୟ ବଳକା ରାଶି ବାହାର କରିପାରିବା ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ସୁଧର ପ୍ରୟୋଗ କରାଯାଏ ଧନ୍ୟବାଦ